ଚାରିଟା ଶାଗ ଭଜା କାକୁଡ଼ି ଆଉ ପାମ୍ପଡ଼ ଛାଣିନି ଯା ଏ ଠାକୁରଙ୍କୁ ଭୋଗ ଲଗେଇଥିଲି। ଜୟ ଜଗନ୍ନାଥ ସମସ୍ତଙ୍କୁ ସକାଳୁ ଶୁଭେଚ୍ଛା ଅଭିନନ୍ଦନ ସାଗ ସମସ୍ତେ ଭଲ ଥିବେ ମହାପ୍ରଭୁଙ୍କ ପାଖରୁ ମୁଁ ଭଲରେ ଅଛି ସମସ୍ତେ ଖୁସିରେ ଥାନ୍ତୁ ସମସ୍ତଙ୍କ ଦିନଟି ମଙ୍ଗଳମୟ ହେଉ ସମସ୍ତଙ୍କୁ ଜଳମୃତ ଖୁସି ହେଉ ସମସ୍ତଙ୍କୁ ଧନ ହେଉ ସଂକ୍ରାନ୍ତିରେ ଅନେକ ଶୁଭେଚ୍ଛା ଅଭିନନ୍ଦନ ସମସ୍ତେ ଭଲରେ ଥାନ୍ତୁ। ତ ଏଇଠି ମୁଁ ଅଲରେଡ଼ି ପୂଜାପୂଜି ସାରିକି ଦେଇଛି ଆମେ ବାହାରୁଛୁ ମନ୍ଦିର ତ ଚାଲନ୍ତୁ ଯିବା ମନ୍ଦିର ଆଉ ଆପଣମାନଙ୍କୁ ଦର୍ଶନ କରି ଶିବ ବଜରଙ୍ଗବଲୀଙ୍କର ଚାଲନ୍ତୁ ଯିବା। ଦେଖନ୍ତୁ ଏଇଠି ହେଉଛି ସନ୍ତୋଷମୟ ମନ୍ଦିର ଏଇଠି ଦେଖନ୍ତୁ ମହାଦେବଙ୍କ ମନ୍ଦିର ଆମେ ଦର୍ଶନ ସାରିକି ଆସିସାରିଲୁଣି ଏଇଠି ଶ୍ରୀକାନ୍ତ ଅଛନ୍ତି ଆମେ ଟିକେ ଯିବୁ ହନୁମାନଙ୍କ ମନ୍ଦିର ତେଣୁ କରିକି ଦେଖନ୍ତୁ ଆଖଣ୍ଡଳମଣି ମନ୍ଦିର ଏଇଠି ସେଠି ସାଇ ବାବାଙ୍କର ଜଣେ ବାବା ବସିଛନ୍ତି ସେଇଠି ଆବଡ଼ ଖାଇବା କରୁଛି ତୁ ପୁରା ବଢ଼ିଆ ଖାଇବା କରୁଛି ତା ପନିର୍ଟା ସିନା ପସନ୍ଦ ନାହିଁ ତାର ଖାଦ୍ୟଟା କ'ଣ ପନିର ସେଇଟା ତାର ନାହିଁ। ଆମେ ବର୍ତ୍ତମାନ ବାହାରିଲୁ ଘରକୁ ଯାଉଛୁ ଆମେ ଏବେ ମନ୍ଦିରରୁ ଆମେ ଆସିକି ପହଞ୍ଚିଗଲୁ ଘରେ ମୋର ତ ମୁଣ୍ଡ ବୁଲା ବେମାରୀ ବାହାରିଛି ଆଉ କ'ଣ କହିବି ଆଉ ମୁଣ୍ଡ ବୁଲା ବେମାରୀ ମୋର ବାହାରିଛି ବାଟାଳେ ଲୋକ ଦେବି ରୋଷେଇ କରିବି ବାନ୍ତି ବାହାରିଗଲାଣି ମୋର ଓହୋ ଟିକେ ଚକୁଡ଼ିଥିବେ କେତେବେଳେ ଆସିଲେ ଖାଇବେ ଓହୋ ଯା ରୋଷେଇ ସରିଲା ଠାକୁରଙ୍କ ପାଖରେ ଯାଇକି ଭୋଗ ଲଗେଇବି ସେଇଟା ସବୁ ରଖିଦେଇଛି ଏଗୁଡ଼ା ସବୁ ପଡ଼ିଛି ସେଗୁଡ଼ା ସବୁ ତାକୁ ସବୁ ଭାଗାଭାଗି କରିବି ଏଗୁଡ଼ା ସବୁ ପଡ଼ି ତାକୁ ଭାଗାଭାଗି କରିବି ରୋଷେଇ ସରିଲା ଭାତ ଦାଦମା କଟା ଶାଗ ଭଜା କରିଦେଲି ଯାଉଛି ଭୋଗ ଲଗେଇବି ଏଇଠି ଦେଇଦେଲି ମଣିବାବାଙ୍କୁ ଭୋଗ ଏଇଠି ମହାପ୍ରଭୁଙ୍କୁ ପ୍ରସାଦ ଲଗେଇ ଦେଇଛି ତ ଯିବା ମୋର ଆହୁରି ବି କାମ ଅଛି ସାରିଦେବି ତ
ପୂଜା ପୂଜି ସରିଗଲାଣି ତ ଆମେ ଯାଉଛୁ ଖାଇବା ପାଇଁ ଏଠି ଏଠି ଅରୁଆ ତ ଡାଲମା ଖଟା ଶାଗ ଭଜା କାକୁଡ଼ି ଆଉ ପାମ୍ପଡ଼ ଛାଣିନି ଯା ଏଠି ଠାକୁରଙ୍କୁ ଭୋଗ ଲଗେଇଥିଲି ଖାଇବା ପାଇଁ ହେଇଛି ଆଉ ଖାଇବନି କ'ଣ ସନ୍ଧ୍ୟା ମଧ୍ୟ ଦେଇକି ଆସିଲୁ ଏଠି ମୁଁ ଆଣିଛନ୍ତି ଯେ ଖାଲି ଧାନ ଯେ ଧାନ କରିନୁ ଆଉ ଧନୁ ନୂଆ କିଏ ଖାଇଛନ୍ତି ସବୁ ଧନୁ ସଂକ୍ରାନ୍ତିରେ ଘର ସାରା ଧୂଆଁ ଦେଇକି ସଂକ୍ରାନ୍ତି ପୁରା ଧୂଆଁ ହେଇଛି ଧୂଆଁ ଏଇ ମୁଁ ଆଣିଛି ଏଯାଏଁ ମୁଁ ଆଣିଛନ୍ତି ତା ଠିକ୍ ନା ନାହିଁ ଏସବୁ ମୁଆଁ ମୁଆଁ ଖାଇକି ମୋ ମୁହଁ ହେଲାଣି ମୁଆଁ ମୁଁ ଯାଉଛି ଲାଲ ଚା ଟିକେ ପିଇବି କରିଛି ତାପରେ ଅଟା ଫଟା ଟିକେ ଚକୁଡ଼ିବା ପୁରୀ ଫୁଟି କରିବା ଶୀତ ପଡ଼ୁଛି ଆପଣଙ୍କର ଶୀତ ପଡ଼ୁଛି ଆମର ଏପଟେ ଶୀତ ପ୍ରବଳ ପଡ଼ୁଛି ଅଟା ଟିକେ ଚକୁଡ଼ିଦେବା ଅଟା ଚକୁଡ଼ିଦେଲେ ଚକୁଡ଼ି ରଖିଦେଲେ ଟିକେ ଫୁଲିବ ଭଲ ଡାଲମା ଅଛି ରୁଟି କ୍ଷୀର ବି ଅଛି କ'ଣ କରିବେ କ୍ଷୀର ପୁରୀ କରିଦେବି ଖାଇଦେବେ ଆଉ ଥଣ୍ଡା ତ ଏବେ ପଡ଼ିଛି କ'ଣ କରିବା ଟାଉନ୍ରେ ଥଣ୍ଡା ପଡ଼ୁଛି ମାନେ ଆଉ ଗାଁ ଗହଳିରେ ଭଲ ବହୁତ ଥଣ୍ଡା ପଡ଼ିଥିବ ଏ ସଂକ୍ରାନ୍ତି ହେଲେ ଟିକେ ରୁଟି ପୁଡ଼ି କରେ ଶୀତ ଦିନ ପାଇଁ ଟିକେ କଲେ କରିହେବ ଖରାଦିନ ତ ଖାଇ ହେବନି ଖରାଦିନ ଆଇଲେ ଖାଲି ବଡ଼ି ଚୁରା ପଖାଳ ଭାତ ଆଳୁ ଚପଟା ଖାଇବ ନାଇଁ ଆଉ କ'ଣ ଖାଇହେବ କିଛି କରି ଖାଇବ ଟିକେ ସମୟ ଉଠେଇବା କଲାବେଳକୁ ତା ଦେହ ତ ଥରି ଯାଉଥିବ ଶୀତରେ ନା କିଛି କରି ଆଇଟମ୍ କରି ଗଲାଣି ମନ କରୁଛନ୍ତି ହେଇଗଲା ଯାଏ ରଖିଲି ଦିନ ପରେ ସୁରେଶ ଭାଇ ଆସୁଛନ୍ତି ତାଙ୍କୁ ଚା ପା ଦେଇଦେଇଛି ଏଟା ଟିକେ ଭାଇ ମିଠା ହେଇଛି ଠିକ ଏଇଟା ମୁଁ ତ ଦିଏ ତୁମକୁ ସନ୍ଦୁଚରେ ପିଉଛୁ ନା ପିଏନି ବ୍ଲଗ୍ ଚାଲିଲା କେତେ ବର୍ଷ ପରେ ଆଇଲେ ଗୋଟେ ବର୍ଷ ପରେ ବର୍ଷ ଦୁଇ ମାସ ତ ବର୍ଷ ଏତେ ମିଛ ଦୁଇ ମାସ ତ କେତେ ଦୁଇ ମାସ ତ କେତେ ମିଛ କୁ ଭାଇ କହିଲ ଦୁଇ ମାସ ପରେ ହେଇଛନ୍ତି ଗୋଟେ ବର୍ଷ ପରେ ଆଇଲେ ଦୁଇ ମାସ ପରେ ମୋ ବ୍ଲଗ୍ ରେ ଦେଖିବ ଲାଷ୍ଟ ବ୍ଲଗ୍ କେତେ ଆଇଲ ଦୁଇ ମାସ ହବ କେତେ ହଁ ଦୁଇ ମାସ ଆଚ୍ଛା ହଉ ତ ମୁଁ ଯାଉଛି ପୁରୀ କରିବି ଡାଲମା ଗରମ କରିବି ତାପରେ ଆମେ ଖାଇବୁ କରିଦେଇଛି ଏଠି ତେଲ ବସେଇଛି ହେଇଗଲା ଆମର ପୁରୀ ଡାଲମା ଆସୁ ହେଇଯାଇଛି ତ ଆମେ ଯାଉଛୁ ବର୍ତ୍ତମାନ ଖାଇବା ପାଇଁ ଆପଣମାନେ ବି ଖାଆନ୍ତୁ ଆଉ ଆପଣମାନେ ଏମିତି ଖାଉ ଖାଆନ୍ତୁ ଆଉ ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ ଭଲ ପାଇ ଦେଉଥାନ୍ତୁ ଆଶୀର୍ବାଦ ଦେଉଥାନ୍ତୁ ସମସ୍ତେ ଭଲରେ ଥାଆନ୍ତୁ ଖୁସିରେ ଥାନ୍ତୁ ସୁସ୍ଥ ଥାଆନ୍ତୁ ନିରୋଗ ଥାଆନ୍ତୁ ଆଉ ସବଳ ସମସ୍ତଙ୍କ ଚଲାପଥ କୁସୁମିତ ହଉ ଠିକ୍ ଅଛି ଆପଣମାନେ ଏମିତି ଦେଖୁଥାନ୍ତୁ ଭଲ ପାଇ ଦେଉଥାନ୍ତୁ ରଖୁଛି ଯାଉଛି ଖାଇବା ପାଇଁ ତ ଜୟ ଜଗନ୍ନାଥ ଲଗ୍ନ